ହେଲେ ଜନ ମୁଁ ତୋତେ ବାହା ହେବି ନା କିଏ ବାହା ହବ? ଆଉ ମୁଇଁ ତୋତେ ବାହା ହେବି ଯେ ତୁ କିଛି ଦିନ ମତେ ସମୟ ଦେ। A few moments later. ଆରେ ସାଙ୍ଗ କଣ ହେଇଛି କିରେ କାଞ୍ଚୁ କଣ ପାଇଁ? ଆରେ କିସ କହିମି କହ ତତେ ମୁଁ ଜଣକୁ ଭଲ ପାଉଥିଲି ଏତେ ତା ବାପା ତାକୁ ଠିକ କରିଦେଇଛି ଅଲଗା ଜାଗାରେ ବାହା ଦବ। ଆରେ ସାଙ୍ଗ ତୁ କଣ ଚିନ୍ତା କରୁଛୁ ତାକୁ ଉଠେଇ ନେଇକି ବାହା ହେଇଯାଉନୁ। ଆରେ କିସ କହିମି ସାଙ୍ଗ କହ ତତେ ଆମେ ମିଶିକି ଥରେ ପଳେଇଥିଲୁ ତା ବାପା ଆମକୁ ଧରିଦେଲେ ଆଉ ତାକୁ ନେଇ ଆସିଲେ ଏବେ ଜବରଦସ୍ତି ବାହା କରେଇ ଦଉଛନ୍ତି। ଯା ଗାଣ୍ଡି ମରେଇଲୁ ଆଉ। ଆରେ ତୋ ଅବସ୍ଥା ଦେଖିକି ମୋର ଗୋଟେ କଥା ମନେ ପଡୁଛି। କଣ କହିଲୁ? ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର।